କାହାକୁ ଧକ୍କା ଦେଇ ନିଜକୁ ଚାଲାକ ଭାବିବା ଭଲ, ହେଲେ ଥରେ ମନେ ପକାଅ ସେହି ଲୋକ ତୁମକୁ କେତେ ବିଶ୍ୱାସ କରୁଥିଲା ଆଉ କେତେ ଭରସା କରୁଥିଲା। ଥରେ ମନେ ପକାଅ ସେହି ଲୋକ ତୁମକୁ କେତେ ଭଲ ପାଉଥିଲା। ହସେଇବା ସମସ୍ତଙ୍କୁ ଆସେ, କନ୍ଦେଇବା ସମସ୍ତଙ୍କୁ ଆସେ, ହେଲେ କନ୍ଦାଇ ଦେଇ ଯିଏ ମନାଇ ନେଇପାରେ ସେ ପ୍ରକୃତ ବନ୍ଧୁ, ଓ କନ୍ଦାଇ ଦେଇ ଯିଏ ନିଜେ କାନ୍ଦି ଦିଏ ତାକୁ ପ୍ରକୃତ ପ୍ରେମ କୁହାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।